ମୁଁ ଗଣମାଧ୍ୟମକୁ ବହୁତ ଧନ୍ୟବାଦ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ସେଦିନ ତଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲି, ଜାଣିଥିବାରୁ ମୁଁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିଛନ୍ତି ଏବଂ ମୋ ମାଆଙ୍କ ଦରମାରୁ ମୋତେ 6,000 ଟଙ୍କା ଦେବାରୁ ଏଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବେ ମୁଁ ଭଲସେ ପାଠ ପଢ଼ିବି। ମୁଁ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କଲେକ୍ଟରଙ୍କୁ ଧନ୍ୟବାଦ ଜଣାଉଛି, DO ଧନ୍ୟବାଦ ଜଣାଉଛି। ଝିଅ ଯେଉଁ ଚିଠି ପଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଥିଲେ, ସେ ମୁଖ୍ୟମନ୍ତ୍ରୀ ଏଥର ହସ୍ତଗତ କରି ଜିଲ୍ଲା କଲେକ୍ଟରକୁ କହି DO ଦରିଆରେ ତା ମାମା ଆକାଉଣ୍ଟରୁ 6,000 ଟଙ୍କା ପ୍ରତି ମାସ ଦେବେ ବୋଲି ପ୍ରତିଶ୍ରୁତି ଦେଇଛି।